ଆମର ଶନିବାର ଦିନ ଝିଅ ବିସର୍ଜନ ହେବେ। ଦୁଃଖଦାୟକ ଘଟଣା। ବିବୃତ୍ତି ଛାଡ଼, କାମ କିଛି କର। ଭୁବନେଶ୍ୱରରୁ ସିଙ୍ଗାପୁର ଭଳିଆ ରୂପ ଦେବେ ବୋଲି କହୁଛନ୍ତି ମାନେ ସିଙ୍ଗାପୁର ନା ଆମେରିକା ଲଣ୍ଡନ ଭଳିଆ କରିବେ। ବେଙ୍ଗ ପାଟିରେ ଘିଅ ଦେଖିଛନ୍ତି? ଗୁଆ ଘିଅ କେବେ କରିଛନ୍ତି? କେବେ କାହାର କାମ? ଗୋଟେ ସାମାନ୍ୟ ଖାଲ ଗୁଡ଼ାକ ମୁଁ ବୁଝିପାରୁନାହାନ୍ତି। ଇଏ କ'ଣ ସିଙ୍ଗାପୁର ତୁଳନା କରିବେ? ଲଜ୍ଜା, ଘୋର ଲଜ୍ଜା। କେବଳ ବିବୃତ୍ତି, ଆଡଭର୍ଟାଇଜମେଣ୍ଟ, ଆଉ କିଛି ନାହିଁ। ଅସ୍ମିତା କହୁଛନ୍ତି। ଯେଉଁ ବସ୍, ମୋ ବସ୍ ମରା ହେଇଥିଲା ଜଗନ୍ନାଥ ଫଟୋ, ମନ୍ଦିର ଫଟୋ, ଲିଙ୍ଗରାଜଙ୍କର ଶାନ୍ତି ସ୍ତୂପ, ତାକୁ ଚିରିକିରି ଆଡଭର୍ଟାଇଜମେଣ୍ଟ ମରା ହେଇଛି। ଏଇ ଅସ୍ମିତା, ପଇସା ଆସିବ, ଲଜ୍ଜା, ମୋହନ ବାଜି, ଏଇ ଅସ୍ମିତା। ଆମେ ଠିକ୍ କରିଛୁ 10 ଦିନ ଭିତରେ ଆଡଭର୍ଟାଇଜମେଣ୍ଟ